କମେଣ୍ଟରେ ସବୁ ପଚାରନ୍ତି ଏଇଟା କ'ଣ ଖାଇବା କେମିତି ବନାଯିବ ସବୁ ପଚାରନ୍ତି ମିଳିବ। ଅଲଗା ଅଲଗା ଦେଶରୁ ବେଶୀ କମେଣ୍ଟ ଆସୁଥିଲା ଆଗ, ଆଚ୍ଛା ତାଙ୍କର ଦେଶର ତାଙ୍କର ପତାକା ବି ସେମାନେ ସେତିକି କମେଣ୍ଟରେ ଦେଇଦେବେ ଆମେ ଇନର୍ ବୋଲିକିନା। ଆଉ ଇଟା କାଣା ଏ ଯେ ତମେ ଟିକେ ଭଲସେ ଇଂରାଜୀରେ କହିଦିଅ ଯେ ଆମର ଏଇ ଟିଭି ଯଦି ମିଳିବା ହେଲେ ଆମେ ଖାଇବୁ। ଆଚ୍ଛା ସେଇଟା କେମିତି ପୁଣି ରିପ୍ଲାଏ ଦିଅନ୍ତି ତାଙ୍କୁ ଆପଣ? ରିପ୍ଲାଏ ତ ମୋତେ ତ ଏତେ ନାଇଁ ଆସେ ଇଂରାଜୀ, ହେଲେ ମୁଇଁ ରିପ୍ଲାଏ ଦେଇ ନାଇଁ ପାରସି। ଆଦିବାସୀଙ୍କର ଏତେ ଅସୁବିଧା ଏତେ ଦୁଃଖ କାହିଁକି ଆପଣଙ୍କୁ ଲାଗୁଛି? ଏତେ କାହାକୁ ଦାୟୀ କରିବେ? ଏତେ ବର୍ଷ ହେଲା ଓଡ଼ିଶା ସରକାର ଅଛି, ଏତେ ବର୍ଷ ହେଲା କାହାକୁ ଅସୁବିଧା ହେଉଛି? ରାସ୍ତା ଟିକେ ତ ହେଇଯିବା କଥା, ବାକି ମିଳୁ କି ନାଇଁ ମିଳୁ ସରକାର ଖାଲି ରାସ୍ତା ଦେଉ ଆଉ ନଳକୂଆରେ ପାଣି ବାହାରୁଥାଉ, ବାସ୍ ଏତିକି ଖାଲି। ୟୁଟ୍ୟୁବର ଇଶାକ ମୁଣ୍ଡାଙ୍କ ସହ ଆମନା ସାମ୍ନା ଶନିବାର ସନ୍ଧ୍ୟା 7:30।